ନମସ୍କାର ସମସ୍ତଙ୍କୁ। ଆଜି ମୁଁ ଆପଣଙ୍କୁ ବତେଇବି, ସୁଭଦ୍ରା ଯୋଜନାରେ ଆପଣ ଷ୍ଟାଟସ୍ ଦେଖିବା ପରେ ଯଦି ଆପଣଙ୍କର ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି କାରଣ ଦେଖନ୍ତୁ ଆଉ ତା'ର ପ୍ରମାଣପତ୍ର ନେଇକରି PDF ବନେଇକିରି ଆପଣ ପୁଣି ଥରେ ସୁଭଦ୍ରା ସାଇଟ୍ରେ ତାକୁ ଅପଲୋଡ଼ କରି ରିଆପ୍ଲାଏ କରିପାରିବେ। ସେଇଟା କେଉଁ ପ୍ରୋସେସ୍ରେ ହେଉଛି, ଆସନ୍ତୁ ଦେଖିବା। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଗଲେ, ଯେମିତି ଆପଣ ସୁଭଦ୍ରାର ୱେବସାଇଟ୍ ଓପନ୍ କରୁଥିଲେ, ଆପଣ ସେମିତି ସୁଭଦ୍ରାର ୱେବସାଇଟ୍ଟି ଓପନ୍ କରନ୍ତୁ। ସୁଭଦ୍ରା ୱେବସାଇଟ୍ଟି ଏମିତି ସମ୍ପୂର୍ଣ୍ଣ ଭାବରେ ଓପନ୍ ହୋଇଯିବା ପରେ ସ୍କ୍ରଲ୍ କରିକି ଟିକେ ତଳକୁ ଯାଆନ୍ତୁ। ଗଲା ପରେ ଦେଖିବେ, ଏଇଠି ଅଭିଯୋଗ ନିର୍ଦ୍ଦେଶାବଳୀ ହୋଇକି ଏମିତି ଛଅଟି କଲମ ଅଛି। ସେଇ ବକ୍ସରୁ ଅଭିଯୋଗ ବକ୍ସଟି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ସର୍ଫେସ୍ ଆସିବ। ଠିକ୍ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରିବେ, "ଏଣ୍ଟର your Aadhaar number" ବୋଲି ଲେଖା ହୋଇଛି। ଆଧାର ନମ୍ବର ଜାଗାରେ ଆପଣଙ୍କ ଆଧାର ନମ୍ବରଟି ଟାଇପ୍ କରିଦିଅନ୍ତୁ। ତା ତଳେ କ୍ୟାପଚାଟି ଟାଇପ୍ କରିକି ଗୋଟେ ଛୋଟିଆ ବକ୍ସ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଛୋଟିଆ ବକ୍ସଟି ଯେଉଁ ଅଛି, "I here Bai", ସେ ବକ୍ସ ଉପରେ କ୍ଲିକ୍ କରିକି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିବା ମାତ୍ରେ ଆଉ ଗୋଟେ ୱିଣ୍ଡୋ ଖୋଲିବ, ଯେଉଁଥିରେ ଭେରିଫାଏ OTP ବୋଲି ଲେଖିବ। ଏହି ସମୟରେ ଆପଣଙ୍କ ଆଧାର ଲିଙ୍କ୍ ଥିବା ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ, ଯେଉଁ OTPଟି ଏଇଠାରେ ଦେଇକି ଆପଣ ଭେରିଫାଏରେ କ୍ଲିକ୍ କରିବେ। ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଏଇ ଟାଇପ୍ର ୱିଣ୍ଡୋ ଖୋଲିଯିବ, ଯେଉଁ ୱିଣ୍ଡୋରେ ଆପଣ ଦେଖିପାରିବେ ଆପଣଙ୍କ ନାଁ, ଫାଦର୍ସ ନେମ୍ କିମ୍ବା ସ୍ୱାମୀଙ୍କ ନାମ, ଡିଷ୍ଟ୍ରିକ୍ଟ, ସବୁକିଛି ଡିଟେଲ୍ସ ଦେଇଦେବ। ଆପଣ କନଫର୍ମ ହେଇଯିବେ କି ହଁ, ମୋର ଆପ୍ଲିକେସନ୍ଟି ଅଛି। ଏଇଠାରେ ଠିକ୍ ତଳେ ଦେଖିବେ, "What would you like to do?" କ'ଣ କରିବା ପାଇଁ ଚାହୁଁଛନ୍ତି? ଏଠି ସବମିଟ୍ ଏ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବେ। ଏଠାରେ ଇନ୍ ଫେଭର୍ ଅଫ୍ ସେଲ୍ଫ ଉପରେ କ୍ଲିକ୍ କରି ଟାଇପ୍ ଅଫ୍ ଗ୍ରିଭାନ୍ସ ଉପରେ ଆପଣ କ୍ଲିକ୍ କରିବେ। ବହୁତ ସାରି କାରଣ ଆପଣଙ୍କୁ ସେ ଦେଖାଇଦେବ, କେଉଁ କାରଣ ପାଇଁ ଆପଣ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଯାଇଛି କୌଣସି କାରଣରୁ, ଯେମିତିକି ଫୋର୍ ହ୍ୱିଲର୍ ପାଇଁ ରିଜେକ୍ଟ ହେଇଯାଉଛି କିନ୍ତୁ ଆକ୍ଚୁଆଲି କୌଣସି ଫୋର୍ ହ୍ୱିଲର୍ ନାହିଁ, ସେଇ କେସ୍ରେ ଆପଣ କ'ଣ କରିବେ? ଚୁଜ୍ କଲେ ରିଜେକ୍ସନ୍, ରିମାର୍କସରେ ଲେଖିବେ "I have no four wheeler", ମୋର କୌଣସି ପ୍ରକାର ଫୋର୍ ହ୍ୱିଲର୍ ନାହିଁ ବୋଲି ଗୋଟେ କପି ଆଣିପାରିବେ ଆରଟିଓରୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କ ଫାଇଲ୍କି ନେଇଯିବ। ଯେଉଁ ଫାଇଲ୍ଟି ଆପଣ PDF ବନେଇକି ରଖିଥିବେ, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ସେଇ ଫାଇଲ୍ଟି ଅପଲୋଡ଼ ହେଇକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ମିଳିଯିବ, ଯେଉଁଥିରେ କି ଗୋଟେ ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ରହିବ। ଆପଣ ତାକୁ ପ୍ରିଣ୍ଟ କରି ରଖିପାରିବେ, ନାହିଁ ତ ସେଇଟାକୁ ମନେ ରଖିପାରିବେ। ଆପଣ ନେକ୍ସଟ ଟାଇମ୍ ଏଠାରେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ କ'ଣ ହେଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କର ଯଦି ପଇସା ଆଜି ପର୍ଯ୍ୟନ୍ତ ଟୋଟାଲ୍ ପାଇନାହାନ୍ତି, ତାହେଲେ ଆପଣ କ'ଣ କରିବେ। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you. Jay Jagannath.